ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆମେ ନଡ଼ିଆ ଚିନି ପୁରଦିଆ କାକରା ପିଠା ବନେଇବା ବର୍ତ୍ତମାନ ପର୍ବପର୍ବାଣିର ସିଜନ୍ ଆରମ୍ଭ ହେବାକୁ ଯାଉଛି ଯେମିତିକି ନବରାତ୍ରି ଚାଲୁ ହୋଇଗଲା ଦଶହରା ଆସିବାକୁ ଯାଉଛି ତା'ପରେ ଦୀପାବଳି ବି ଆସିବ ଏହି ଟାଇମ୍ରେ ବହୁତ କିଛି ପିଠାପଣା ଆମେମାନେ ଘରେ ତିଆରି କରିଥାଉ ଦଶହରା ହେଉ ଅଥବା କୁମାର ପୂର୍ଣ୍ଣିମା ହେଉ ଆମେମାନେ ଛଣା ପିଠା ଅଥବା ମଣ୍ଡା ପିଠା ଘରେ ନିଶ୍ଚୟ ବନାଇଥାଉ ଏଇଟା ହେଉଛି ନଡ଼ିଆ ପୁରଦିଆ କାକରା ପିଠା ବନେଇବା ପାଇଁ ସହଜ ଚାଲନ୍ତୁ ରେସିପି ଆରମ୍ଭ କରିବା

बर्तमान चारि मिनट उपसारि नडिया बनकि तिसार देखि पारथ्योटा सुखला गोटे बढिया बास्ना आसु तिनटा गुजराती गुडको गुजराती को गुजरातीको छेचिक चोपाटा को म गुड गुडाको एउटा पकइ ने गोटेथर यु मिस फ्लेमको म बन्द गरिसिन्छ एटा जति रुम टेम्परेचरको पलै आसेबि या पुर रूपमा आम व्यवहार

সবুজক গোলাই ন ফুটার দাব অধা চামচ রু ট অধিকা লুণ পকাই লুণটা বি নিহ পকাইবা দরকার কারণ মিঠাটা ভাল কি টেস্ট আসে যদি আমি সে লুণ মিক্স বর্তমান পাঁড়িটা ফুটবা আরম্ভ হয়ে সারি এমন সুজি মিক্স করা যেতে কি কোথাও পাঁর অধারু টিকি কম কুজি নবে যেতে কি পাঁচ গ্লাস পাঁড়িপ্রাই দি গ্লাসি যাও অধিকা যদি আমি সুজি নওচে তাহলে जो जंतणीटा जीवो हातरे हो चकटी हो ठीक से आ पिठाटा गढ़ की छाणला बेलकूल फाटी जीवो। से नरम जंतणी आम पच्च्ला दुई ग्लास सुजी नवा आईपरि गोल गोल टिकेट टिके सुबा -टिके ना सुजी बिंडा होकटाला बेलू हाथ अल्प अल्प करोटे हाथ में गोटे हाथ में आपको गोल फ्लेम को ये टाइम स्लो करदे ସୁଜିଟା ଟିକେ ସମୟ ଯେତେବେଳେ ଫୁଟିଯିବ ତାପରେ ଆମେ ଏଥିରେ ପକାଇବା ଘିଅ ଗୋଟେ ଚାମଚ ଘିଅ ନିଶ୍ଚୟ ଏଥିରେ ମିଶାଇବେ ଘିଅ ପକାଇବା ଯୋଗୁଁ ଯନ୍ତ୍ରଣୀଟା ସଫ୍ଟ ବି ବନିବ ଆଉ ତାର ଯେଉଁ ଫ୍ଲେବର୍ଟା ବି ବହୁତ ବଢ଼ିଆ ଆସିବ ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଭଲରେ ଆକୁ ଗୋଟେ ଥର ଗୋଳେଇ ନେବା যন্তণীিটার কনসিষ্টেঞান্সি বর্তমান সুজি পরিকা আসাই সে আকু অধিকা কুক করা দরকার না বর্তমান আম কভর করে নাম কোড়িয়ে মিনিট পরে এতে পিঠা গড়া পুরটা রুম টেম্পরেচর কু আসে মুখে তাকে কেছি আপনার দেখিপাথি বহু ব্যায়ে শুখিলা বনইকি এটা টিয়ারি হয়েছে ছিঠাপা শুখিলা পুর নিহতি দরকার নাইলে ছাড়া বেড়ে ফাটি যদি পিঠাটা পাড়ে থাকগুড়া তেলের মিশি য ଗୋଟେ ଥାଳିରେ ଟିକେ ଘିଅ ପକାଇ ଥାଳିଟାକୁ ଗ୍ରୀସ୍ କରିନବା ଏଥିରେ ଯନ୍ତୁଣୀକୁ ଚକଟିବା କୋଡ଼ିଏ ମିନିଟ୍ ପରେ ଯନ୍ତୁଣୀଟା ପୁରା ଥଣ୍ଡା ହୋଇନାହିଁ ଟିକିଏ ଉଷୁମ ଅଛି ଏଇ ଟାଇମ୍ରେ ଟିକିଏ ଟିକେ କରିକି ଥାଳିରେ ନେଇକି ଆମେ ଚକଟିକି ଆଉ ଗୋଟେ ଜାଗାରେ ଘୋଡ଼େଇକି ରଖିଦେବା ଯେତେବେଳେ ଏଇଟା ଉଷୁମ ଥିବ ସେତେବେଳେ ଚକଟିବା ନିହାତି ଦରକାର ନହେଲେ ଭଲରେ ଏଇଟା ମିକ୍ସ ହେବନି ଥାଳିରେ ଯେତିକି ଆସିବ ସେତିକି ଯନ୍ତ୍ରଣୀ ନେଇଯିବା ଆପଣ ଦେଖିପାରୁଥିବେ ଏଥିରୁ ଧୂଆଁ ବି ବାହାରୁଛି ହାତରେ ଟିକେ ଘିଅ ଲଗାଇକି ଆକୁ ଚକଟି ନେବା ଭଲକି ଆକୁ ଚକଟିବା ଦରକାର ଯଦି ଭଲକି ନ ଚକଟୁଛି ତାହେଲେ ଛାଣିଲା ବେଳକୁ ପିଠାଟା ଫାଟିଯିବ ସେଥିପାଇଁ ପ୍ରଥମରୁ ଆକୁ ଭଲକି ଚକଟି ନେବା ଗୋଟେ ତାଟିଆରେ ମୁଁ ଟିକେ ଘିଅ ନେଇଯାଇଛି ହାତରେ ଟିକିଏ ଘିଅ ଲଗାଇଦେବା ଯେଉଁ ସାଇଜ୍ର ଆପଣ ତିଆରି କରିବେ ପିଠା ସେଇ ସାଇଜ୍ର ଗୁଳା ନେଇଯିବେ ମୁଁ ବଡ଼ ସାଇଜ୍ର ପିଠା ତିଆରି କରିବାକୁ ଯାଉଛି ସେଥିପାଇଁ ଗୋଟେ ବଡ଼ ସାଇଜ୍ର ଦେଢ଼ ଗୁଣ ରୁଟିର ଗୁଳା ମୁଁ ନେଇଯାଉଛି ଗୋଟେ ପିଠାକୁ ଗଢ଼ି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଗୁଳା ନେଇକି ହାତରେ ଟିକିଏ ଘିଅ ଲଗାଇକି ଆକୁ ରାଉଣ୍ଡ ସେପ୍ ଦେଇଦେବା ଯେମିତିକି ଉପରେ କିଛି ବି ଫଟା ଅଂଶ ନ ରହେ ହାତରେ ଟିକିଏ ଘିଅ ଲଗାଇ ସାଇଡ଼୍ରୁ ଆକୁ ପ୍ରେସ୍ କରିକି ତାଟିଆର ସେପ୍ ଦେବା ବାସ୍ ଗୋଟେ ସାଇଡ଼ରୁ ଏମିତି ଯଦି ପ୍ରେସ୍ କରି ଚାଲିବେ ଆପଣ ଏଇଟା ଅଟୋମେଟିକ୍ ତାଟିଆ ସେପ୍ ହେଇଯିବ ବର୍ତ୍ତମାନ ଏଥିରେ ପୁର ଦେବା ବହୁତ ଗୁଡ଼ାଏ ପୁର ବି ଦେବେନି ଅଥବା କମ୍ ପୁର ବି ଦେବେନି କମ ସେ କମ୍ ଦୁଇ ଚାମଚ ପୁର ଏଥିରେ ଦେବା ଆମେ ପୁରକୁ ହାତରେ ଟିକେ ସାଇଜ୍ କରିନବା ଆଉ ଚାରିପଟରୁ ଏମିତି ଆମେ ବନ୍ଦ କରି ଚାଲିବା ଯନ୍ତଣୀକୁ ହାତରେ ପ୍ରେସ୍ କରୁଥିବା ପୁରକୁ ସାଇଡ଼ରୁ ଟିକେ ଟିକେ ଆକୁ ଦାବି ଚାଲିଥିବା ଧୀରେ ଧୀରେ ପିଠାଟା ଗୋଲ ସେପ୍ ନେଇଯିବ উপর বন্ধ কলাপরে যে একট্রা সুজিটা তা আমি কাড়ি রকিদ্বা আাইজ করে রাউন্ড দেই দা সেম প্রোসেসে আমি যেতে বি যন্তণি করছি আপর করেছে তা বনাই প্রথমে তো তাপরে ছান গোটে পিঠা বর্তমান টিয়ারি যাই ସବୁ ପିଠାକୁ ସେମ୍ ପ୍ରୋସେସ୍ରେ ଗଢ଼ି ନେବା ମୁଁ ଏଇଠି ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି କାକରା ପିଠା ଛାଣିବା ପାଇଁ କି ତେଲଟା ଭଲକି ଗରମ ଥିବା ଦରକାର ବହୁତ ଯଦି ଗରମ ନୁହେଁ ଥଣ୍ଡା ବି ନୁହଁ ତେଲଟା ଭଲକି ଗରମ ଥିବା ଅବସ୍ଥାରେ ପିଠାଟା ପକାଇଲେ ଭଲରେ ଛାଣି ହୋଇଥାଏ ଗୋଟି ଗୋଟି କରି ଦୁଇ ଚାରିଟା କାକରା ପିଠା ଏଥିରେ ପକାଇବା ତେଲର କ୍ୱାଣ୍ଟି ଆଉ କଡ଼େଇର ଯେଉଁ ସାଇଜ୍ ହିସାବରେ ଆପଣ ପିଠା ନେବେ ବହୁତ ଗୁଡ଼ାଏ ବିଲକୁଲ୍ ନେବେନି ନହେଲେ ଓଲଟପାଲଟ କଲାବେଳେ ପିଠାଗୁଡ଼ାକ ଫାଟିଯିବ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ମିନିଟ୍ ପରେ ଆର ସାଇଡ଼କୁ ଚେଞ୍ଜ କରିବା କମ ସେ କମ ପାଞ୍ଚରୁ ଛଅ ମିନିଟ୍ ଲାଗିଥାଏ ଗୋଟେ ଥର କାକରା ପିଠାକୁ ଛାଣିବାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆର କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଛାଣି ନେବା বর্তমান কাকরা পিঠাটা হয়েসারিছে আপনার দেখি দেখিপারে এখন তেল ছাড়ি নিয়ে যা কাকের পিঠা বর্তমান রুম টেম্পরেচর কু আসি সি গোটাই পিঠা নিয়ে আেক করা আপনার দেখিপারে কে বড় এইটা বনিক হয়েছি আর ভিতরে পুরবি মুি উপর যে খোটা কু পতলা করে খাইব টেষ্টি আনাইটা বহু সহজ